ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ଆଉ ଆଜି ମୁଁ ସୋମବାର ତ କରୁଛେ, ଆଉ ଆଜି ମୁଁ ଯାଉଛି ମନ୍ଦିର, କାରଣ ଆଜି ହିଁ ସାଙ୍ଗ ବି ପାଇଛେ, ଆଉ ଆଜି ମୁଁ ଯାଉଛେ ମନ୍ଦିର। ଆଉ ମନ୍ଦିର ଗଲେ ଦେଖାମି ଆମର ଏଇନେ ଯେନ୍ତା ପୂଜା ପାଠ ହେଉଛି, ତ ଚାଲୁଛି ମୁଁ ମନ୍ଦିର। ପିଙ୍କି
କାଇଁ ହେଲା ନା ପିଙ୍କି କାଇଁ ହେଲା ତ ଗାଈସ୍ ମାନେ ଆମେ ଯାଉଛେ ଆଜି ପାଣି ନେବାର କି ନା ତାଲାଟି ଅଛି କିନ୍ କି ନେଇ ସବୁ ନଲ୍ କି କେଁ ହଁ ଯା ନାଇଁ ନଲ୍ କି ଯ ସଫା ପାଇଁ ଅଛେ ଦେଖ ଗାଈସ୍ କାନାଘର ଘରେ ସାମଟି ବାହାରିଲା ଯେ କାନ୍ଧାର ମା ଡରୁଛ ଏ ସମୟରେ ବୋଲିକିରି ମୁଇଁ ଘିଚିଛେ ମୁଇଁ ଘିଚିଛେ ଦେଖାମି ଯେ ଶିବ ବୋଲେ ମୋ ଡର କି ଭୋଗ ବୋଲ ନାଇଁ ଜାନି ଅଜାଣତ ରହିଯାଇଛି।